ସୁନାର ମାଆ ଯେତେବେଳେ ବାହା ହେଇନଥିଲା ହଠାତ୍ ଦିନେ ମୋତେ କଲ୍ କଲା ତାଙ୍କ ଗାଁର ନିଛାଟିଆ ରାସ୍ତାକୁ। ପ୍ରାୟ ରାତ୍ରି ସମୟରେ ମୁଁ ଯାଇ ସାକ୍ଷାତ କରିଥିଲି। ପ୍ରଥମ ସାକ୍ଷାତରେ ସେ ମୋତେ କହିଥିଲା, ଆସନ୍ତା ସପ୍ତାହରେ ଆସ, ତୁମ ପାଖରେ ମୋର ଗୋଟେ କାମ ଅଛି। ଆସନ୍ତା ସପ୍ତାହ ବେଳକୁ ମୁଁ ଯେତେବେଳେ ଗଲି ମୋତେ କିଛି ଅର୍ଥ ଦେଲା, କହିଲା ଏହି ଅର୍ଥକୁ ନିଅ, ତୁମେ ଗୋଟେ ଛୋଟ ବିଜନେସ୍ କର। ଏମିତି କ'ଣ ବୁଲିଲେ ହେବ? ସେଇ ସୁନାର ମା କଥା ଆଜି ମନେ ପଡ଼ୁଛି। ଜଣେ ନାରୀ ତା'ର ଅବିବାହିତ ସମୟରେ ସେ କେମିତି ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲା, ମନେ ପଡ଼ୁଛି ତା'ର ସେଇ ସହଯୋଗ। ଆଜି ସେ ହେଇଯାଇଛି ସୁନାର ମା। ଆଜ୍ଞା ଦର୍ଶକ ବନ୍ଧୁ, ସୁନା ହେଉଛି ମୋ ଝିଅ, ସୁନାର ମା ହେଉଛି ମୋ ସ୍ତ୍ରୀ। ତା ସହଯୋଗଟା ଟିକେ ମନେ ପଡ଼ିଗଲା, ମୁଁ କହିଦେଲି। ଆଉ ତଥାପି ଚ୍ୟାନେଲ୍ଟି କେମିତି ଲାଗୁଛି, ଆଉ ମୋର ଏଇ ଯେଉଁ ହସ ଚ୍ୟାନେଲ୍ ଟିକେ କମେଣ୍ଟ କରିବେ, ଆଉ ଲାଇକ୍ ମଧ୍ୟ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ମୁଁ ତ ସବୁବେଳେ କହିଛି ମୋର ଗୋଟିଏ ସବସ୍କ୍ରାଇବ୍, 5-6ଟା କରିବା ପାଇଁ ମୁଁ କହୁନି, ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିବେ।